ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅରଣ୍ୟ ଭୂମି ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ଆମେ ଚାରଣ ଓ ଗୋଚର ଭୂମି ସମ୍ବନ୍ଧରେ ଆଲୋଚନା କରିବା। ତେବେ ଏଇ ଯେଉଁ ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଥିବା ଭୂମିର ପରିମାଣ ହେଉଛି ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 3.3 ଭାଗ ବା ଶତକଡ଼ା ପ୍ରାୟ 3.3 ଭାଗ। କିନ୍ତୁ ଦେଖିବାକୁ ଗଲେ ଭାରତରେ କୌଣସି ନିର୍ଦ୍ଦିଷ୍ଟ ଚାରଣ କିମ୍ବା ଗୋଚର ଭୂମି ନାହିଁ। ତେବେ ଆମେ ଚାରଣ ଏବଂ ଗୋଚର ଭୂମି କାହିଁକି କହୁଛେ? ଆମେ କେବଳ ଅରଣ୍ୟ କିମ୍ବା କୃଷି ଭୂମିକୁ ହିଁ ଚାରଣ ଭୂମି ଭାବରେ ବ୍ୟବହାର କରୁଛେ। ପୂର୍ବରୁ ଗ୍ରାମାଞ୍ଚଳରେ ଥିବା ଅନେକ ଗୋଚର ଭୂମି ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅନୁଷ୍ଠାନ ପାଇଁ ବ୍ୟବହୃତ ହୋଇ ବର୍ତ୍ତମାନ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଚାରଣ ଓ ଗୋଚର ଭୂମି ହୋଇ ରହି ନାହିଁ। କେବଳ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏଇ ତିନୋଟି ରାଜ୍ୟ, ତା ଛଡ଼ା ଆମର ରହିଛି ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକର ପାର୍ବତ୍ୟ ଅଞ୍ଚଳ ଏବଂ ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ କିଛି ପରିମାଣରେ ଏହା ଦେଖାଯାଉଛି। ଏବଂ ବିଶେଷ କରି ଆମେ ଯେଉଁ କହୁଛେ ହିମାଚଳ ପ୍ରଦେଶ, ଏଇ ହିମାଚଳ ପ୍ରଦେଶରେ ହିଁ ଅଧିକ ପରିମାଣରେ ଆମର ଚାରଣ ଏବଂ ଗୋଚର ଭୂମି ଦେଖା ଯାଇଥାଏ। ସେହିପରି ବର୍ତ୍ତମାନ ଆମେ କୃଷି ଭୂମି ସମ୍ବନ୍ଧରେ ଆଲୋଚନା କରିବା। ତେବେ ପୃଥିବୀର ମୋଟ ଚାଷ ଜମିର ଆୟତନ ସମୁଦାୟ କ୍ଷେତ୍ରଫଳର ପ୍ରାୟ 32% ଭାଗ। ମାତ୍ର ଭାରତରେ ଏହା ହେଉଛି ପ୍ରାୟ 46%ରୁ 64 ଭାଗ। 1950-51 ମସିହାରେ ଭାରତର ଚାଷ ଜମିର ପରିମାଣ 118.75 ନିୟୁତ ହେକ୍ଟର ଥିଲାବେଳେ 2018-19 ମସିହାରେ ଏହା ବୃଦ୍ଧି ପାଇ 189.74 ନିୟୁତ ହେକ୍ଟରକୁ ପହଞ୍ଚି ପାରିଛି। ଅର୍ଥାତ୍ ଏଥିରୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ସ୍ୱାଧୀନତା ପରଠାରୁ ଭାରତରେ ଚାଷ ଜମିର ପରିମାଣ ବୃଦ୍ଧି ପାଇଛି, କିନ୍ତୁ ଏଇ ଯେଉଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମିର ପରିମାଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ 58% ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ହେଉ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟରେ ନିର୍ଭରଶୀଳ ଅଛନ୍ତି। ଏବଂ ଉତ୍ପାଦନ କ୍ଷେତ୍ରରେ ଭାରତର ଉତ୍ପାଦନ ଜାତୀୟ ଉତ୍ପାଦନର ପ୍ରାୟ 15.8 ଶତକଡ଼ା ହୋଇଥାଏ। ତେବେ ଭାରତର ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ଏ ପ୍ରଭୃତି ନଦୀ ଦ୍ୱାରା ସୃଷ୍ଟି ଯେଉଁ ତ୍ରିକୋଣଭୂମି ଅଞ୍ଚଳ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏ ଅଞ୍ଚଳ ଗୁଡ଼ିକରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରାଯାଇ ପାରିଥାଏ। ସେହିପରି ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭାଜନିତ ଯେଉଁ ମାଳଭୂମି ରହିଛି, ସେ ଲାଭାଜନିତ ମାଳଭୂମିର ମଧ୍ୟ କୃଷି କାର୍ଯ୍ୟ ହୋଇପାରୁଛି। ତା ଛଡ଼ା ଆମର ଯେଉଁ ପାର୍ବତ୍ୟ ଢାଲୁ ଅଞ୍ଚଳ ରହିଛି, ସେ ପାର୍ବତ୍ୟ ଢାଲୁ ଅଞ୍ଚଳରେ ମଧ୍ୟ ଶୁଷ୍କ କୃଷି ବା ସୋପାନ କୃଷି କିମ୍ବା ରୋପଣ କୃଷି କାର୍ଯ୍ୟ କରାଯାଇପାରୁଛି। ଆମର ଓଡ଼ିଶା, ଆସାମ, ଛତିଶଗଡ଼ ଏ ରାଜ୍ୟ ଗୁଡ଼ିକରେ ବା ଏ ରାଜ୍ୟ ଗୁଡ଼ିକର ଲୋକମାନେ ପାର୍ବତ୍ୟ ଅଞ୍ଚଳର ଅରଣ୍ୟକୁ କାଟି ଏବଂ ପୋଡ଼ି ସ୍ଥାନାନ୍ତରିତ କୃଷି କାର୍ଯ୍ୟ କରୁଛନ୍ତି। ଏହି ସ୍ଥାନାନ୍ତରିତ କୃଷି କାର୍ଯ୍ୟକୁ ବା ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କୁହାଯାଇଥାଏ ପୋଡ଼ୁ ଚାଷ ଏବଂ ଆସାମରେ କୁହାଯାଇଥାଏ ଝୁମ୍ ଚାଷ। ତେବେ ପିଲାମାନେ, ଆମମାନେ ଚାରଣ ଏବଂ ଗୋଚର ଭୂମି ଏବଂ କୃଷି ଭୂମି ସମ୍ବନ୍ଧରେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମମାନେ କୃଷି ଅଲଭ୍ୟ ଭୂମି ବିଷୟରେ ଆଲୋଚନା କରିବା।